ହ୍ୟାଲୋ ଏଭ୍ରିୱାନ୍, ଇଏ ହେଉଛି ଆମ ଭଦ୍ରକ ଜିଲ୍ଲାର ବନ୍ୟାର ଦୃଶ୍ୟ। ଆମ ଘର ଭିତରେ ପୁରା ପାଣି, ପାଖାପାଖି ପୁରା ଘର ଗେଟ୍ ପର୍ଯ୍ୟନ୍ତ ପାଣି ପଶି ଆସିଛି ଆଉ 2ଟା ପାହାଚ ବି ବୁଡ଼ି ଯାଇଛି। ଆଉ ଟିକେ ପାଣି ହେଇଥିଲେ ଘର ଭିତରେ ବି ପଶିଥାନ୍ତା। ଆପଣଙ୍କୁ ସାଇଡ଼୍ରେ ଦେଖାଉଛି, ସାଇଡ଼୍ରେ କେମିତି ପୁରା ଆମ ଚାରିପାଖେ ପୁରା ପାଣି ଘେରିକି ଅଛି। ଯେଉଁ ସାଇଡ଼୍ ସବୁ ଯେଉଁ ଘର ଦେଖାହେଉଛି, ସେ ସବୁ ଅଧା ଅଧା ନେଖା ବୁଡ଼ି ଯାଇଛି ସେ ଘର ପୁରା। ଆପଣମାନେ ମୋ ସର୍ଟ ଭିଡ଼ିଓଟାକୁ ନିଶ୍ଚୟ ଦେଖିଥିବେ। ସେ ସର୍ଟ ଭିଡ଼ିଓରେ ଭଲସେ କ୍ଲିଅର୍ ମାନେ ବହୁତ କିଛି ସେକେଣ୍ଡର ଥିଲା, ତ ମୁଁ ସେଇଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି। ଲଙ୍ଗ୍ ଭିଡ଼ିଓରେ ଆପଣଙ୍କୁ ସବୁ ଆମ ଗାଁର କେଉଁ ପରିସ୍ଥିତିରେ ଗତି କରୁଛି, ଏବେ ମୁଁ ଆପଣଙ୍କୁ ଦେଖେଇବି ଲଙ୍ଗ୍ ଭିଡ଼ିଓରେ। ଚାଲନ୍ତୁ। ଆମ ଗାଁ ପୁରା ଚାରିଆଡ଼େ ପୁରା ପାଣି ଘେରିକି ପୁରା ରହିଛି। ଆମେ ହିଁ ପୁରା ମଝିରେ ରହିଛୁ ଏ ଗାଁ ପୁରା। ଆଉ କୁଆଡ଼େ କିଛି ଜଣାପଡ଼ୁନଥିଲା, ରାସ୍ତା ବି ଜଣାପଡ଼ୁନି। କୁଆଡ଼େ କେଉଁ ରାସ୍ତା କ'ଣ, କିଛି ବି ଜଣାପଡ଼ୁନି। ଯେଉଁଠି ଦେଖିଲା ବେଳକୁ ସେଇଠି ପାଣି। ଗାଁର ବାହାରକୁ ଯିବା ପାଇଁ ପୁରା ରାସ୍ତା ପୁରା ବନ୍ଦ ହେଇଯାଇଛି। ଆଉ କେହି କୁଆଡ଼କୁ ଯିବେ, କ'ଣ କରିବେ, କିଛି ବି ଜଣାପଡ଼ୁନଥିଲା। କେହି କୁଆଡ଼େ ଯାଇପାରୁନଥିଲେ କି ଆସିପାରୁନଥିଲେ। ଏହି ସମୟରେ ଆମେ ଦିନଟି କେମିତି କାଟିଲୁ, ଆପଣଙ୍କୁ ଏଇ ଫୁଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଏ ଫୁଲ୍ ଭିଡ଼ିଓଟି। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଏ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି ପାଣି ଛାଡ଼ିଗଲା ପରେ ଆମ ଗାଁର ଅବସ୍ଥା କେମିତି ଥିଲା। ଲୋକମାନେ ପୁଣି ତାଙ୍କ ନିଜ ଜୀବନକୁ ସାଧାରଣ ଭାବେ ଫେରି ଆସିବା ପାଇଁ କେମିତି ଭାବେ ସଂଘର୍ଷ କରୁଛନ୍ତି, ଚାଲନ୍ତୁ ଦେଖିବା। ଲାଷ୍ଟ ବେଶୀ ସମୟ ନ ଡେରି କରି ଚାଲନ୍ତୁ, ଆମ ଏଇ ଗାଁ ଭିତର ଦୃଶ୍ୟ ଦେଖିବା। ଇଏ ହେଉଛି ଗାଈ ଏମାନଙ୍କର ସବୁ ଗୁହାଳ ସବୁ କୁଆଡ଼େ ଭାସି ଯାଇଛି। ଆଉ ପ୍ରାୟ ଲୋକଙ୍କ ଗୁହାଳରେ ସବୁ ପାଣି ପଶିଯାଇଛି। ସେ ନେଇ ଯାହାର ସବୁ ଉଞ୍ଚା ଜାଗା ଅଛି, ଉଞ୍ଚା ଜାଗାରେ ଆଣି ଗାଈକୁ ବାନ୍ଧି ଦେଇଛନ୍ତି। ଆଉ କ'ଣ କରିବେ? ବହୁତ ଲୋକଙ୍କ ଘରେ ପୁରା ପାଣି ପଶିଯାଇଛି। ଆଉ କିଛି ଲୋକଙ୍କ ଘରେ ଯେଉଁ ପାଣି ପଶିନି, ଏଇଭଳିଆ ତାଙ୍କ ପୁରା ଦୁଆର ପର୍ଯ୍ୟନ୍ତ ପୁରା ପାଣି। ଆଉ ସେ କୁଆଡ଼େ ବାହାରି ପାରୁନାହାନ୍ତି କି ଯାଇପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି। ଆଉ ହଠାତ୍ ଶୋଇଥିଲେ, ରାତିରେ ହଠାତ୍ ପାଣି ମାଡ଼ି ଆସିଲା, ତ କେହି କୁଆଡ଼େ ବି ସତର୍କ ବି ହେଇପାରିଲେନି ବି, କିଛି କରିପାରିଲେନି। ଆହୁରି ସାଇଡ଼୍ରେ ବହୁତ ସାରା ଘର ଅଛି, ଯେଉଁଟା ମୁଁ ଦେଖେଇ ପାରିବିନି, କାହିଁକିନା ସେଠି ଏତେ ପାଣି ଯେ ସେଠି ଯାଇ ହେଉନାହିଁ। ତ ସେଥିପାଇଁ ଏଇ ସାଇଡ଼୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଏଇଥିରେ ଏଠି ଯିବା ଆସିବା କରି ହେଉଛି, ଅଳ୍ପ ପାଣି। ଇଏ ହେଲା ଆମ ନଈ ଭିତରୁ ପାଣି ସବୁ ପଶୁଛି ଗାଁ ଭିତରକୁ। ଏଠି ଟିକେ ପାଣି କମିଗଲାଣି, ତ ସେଇଥିପାଇଁ ଯିବା ଆସିବା କରୁଛନ୍ତି। ମାର୍କେଟ ବଜାର ବହୁତ ଦିନ ହେବ ଯାଇନଥିଲେ, ତ ସେଥିପାଇଁ ଟିକେ ଯିବା ଆସିବା କରୁଛନ୍ତି। ନହେଲେ ଏଠି ବି ଯାଇ ହେଉନଥିଲା। ଏଠି ଏତେ ପାଣି ଥିଲା ଯେ ଏଠି ଥଳ ପାଉନଥିଲା। ପାଣି ତ ଆସ୍ତେ ଆସ୍ତେ କମିଗଲାଣି, ତାପରେ ଲୋକଙ୍କର କ'ଣ ଅବସ୍ଥା ହେବ? କାହିଁକିନା ଚାଷ ଜମି ତ ପୁରା ନଷ୍ଟ ହେଇଯାଇଛି। ଯେଉଁ 2 ଦିନ ପାଣିରେ ପୁରା ବୁଡ଼ିକି ରହିଲା, କାହାର ସବୁ ତଳ ମାନେ ଯାହା ବି ତଳା ଫଳା ଯାହା ବି ଯାହା କରିଥିଲେ କି ହଳ ଫଳ ଯିଏ କରିଥିଲେ, ସବୁ ପୁରା ନଷ୍ଟ ହେଇଯାଇଛି। ଆଉ ଏବେ ତ ଆହୁରି ସାଂଘାତିକ ପରିସ୍ଥିତି ହେଇଯାଇଛି। ପାଣି ଛାଡ଼ିଲା ପରେ ସବୁ ଦୁନିଆ ବହୁତ ପ୍ରକାର ସବୁ ଜୀବଜନ୍ତୁ ବାହାରୁଛନ୍ତି, ଖାସ୍ କରି ସାପ। ଯେତିକି ବିଷାକ୍ତ ସାପ ଅଛନ୍ତି, ସବୁ ଏଇଗୁଡ଼ା ବାହାରୁଛନ୍ତି। ଯେଉଁଠି ଭାସି ଯାଇଥିଲେ, କିଏ କେଉଁଠି ନାଖିଥିଲା, ସବୁ ଏଇଗୁଡ଼ା ବାହାରୁଛନ୍ତି। ଏ ରାସ୍ତା ବି ଏଯାଏଁ ମାନେ ଫାଙ୍କା ହେଇନି, କାହିଁକିନା ଆଉ ଟିକେ ପାଣି କମିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଦିନେ 2 ଦିନ ଲାଗିବ ଏ ରାସ୍ତା ପୁରା କ୍ଲିଅର୍ ହେବା ପାଇଁ। ତାପରେ କ୍ଲିଅର୍ ହେଲେ ଆରାମସେ ଯାଇପାରିବେ। ଇଏ ହେଉଛି ସେଇ ସାପ, ଆମ ପଡ଼ୋଶୀ ଘରୁ ବାହାରିଥିଲା। ଆଉ ତାକୁ ତ କେହି ଚିହ୍ନି ପାଇଲେନି। ତାପରେ ପାଣି ଟିକେ ଟିକେ ଯେମିତି କମିଲା, ମା ଆମର ସେଭଳିଆ ପଟୁ ମାଟିରେ ରହିବେ? ସେଇଥିପାଇଁ ସମସ୍ତେ ଯାଇଥିଲେ ମନ୍ଦିର ସଫା କରିବା ପାଇଁ। ସଫା କରୁ କରୁ ହେ ଦେଖନ୍ତୁ, ଏଇଠି ବାହାରିଲା ଗୋଟେ ପୁଣି ଗୋଟେ ସାପ। ଆଉ କ'ଣ କରିବା? ସିଏ ତ କ'ଣ କରିବେ? ସେ କ'ଣ କରିବେ? ଆଉ ତାଙ୍କର ବି ତ ଜୀବନ ଅଛି। ସିଏ ବି ଆଶ୍ରୟ ନେଇକି ରହିଛନ୍ତି। ଆଉ ଯେହେତୁ ପାଣି ଭାସି ଯାଉଥିଲା, ଆଶ୍ରୟ ନେଇକି ସେଇଠି ରହିଲେ। ଆଉ ତେଣୁ କରିକି ଆଉ ଅଳ୍ପ ଟିକେ ସଫା କରିକି ପଳେଇ ଆସିଲେ, କାହିଁକିନା ପାଣି ପୁରା କମିଗଲେ ପୁଣି ଯିବେ ସଫା କରିବା ପାଇଁ। ଇଏ ହେଉଛି ଆମ ଘର। ପାଣି ଏଠୁ ପୁରା ତଳକୁ ଖସି ଯାଇଛି, ପୁରା ରାସ୍ତା ପୁରା ପଟୁ ହେଇଯାଇଛି ପୁରା, ଆଉ ପୁରା କାଦୁଅ ହେଇଛି। ଆକୁ ସଫା କରିବା ପାଇଁ ବହୁତ ଟାଇମ୍ ଲାଗିବ, କାହିଁକିନା ଏହା ମେନ୍ ହେଲା ବିଲ ବାଡ଼ି। ଆଉ ବିଲ ତ ପାଣି କମିନି। ହେଇ ଆମ ଜଷ୍ଟ ଗେଟ୍ ତଳେ ପାଣି ରହିଛି। ଆହୁରି ଏପର୍ଯ୍ୟନ୍ତ ବି ସୁଦ୍ଧା ବିଲ ବୁଡ଼ିକି ରହିଛି। ଆଉ ଏବେ କ'ଣ କରୁଛନ୍ତି ନା, ଲୋକମାନେ ଯେଉଁ ଗାଡ଼ି ଫାଡ଼ି ଥୁଆ ହେଇଛି, ଇଏ ବି ସୁଦ୍ଧା ସବୁ ବୁଡ଼ି ଯାଇଥିଲା ଟୋଟାଲି। ଏଠି କିଛି ଥଳ ହିଁ ପାଉନଥିଲା। ଆଉ ସାଇଡ଼୍ରେ ସବୁ ଯେଉଁ ଘର, ସେମାନେ ସବୁ ଉଞ୍ଚା ଜାଗାକୁ ପଳେଇଥିଲେ, କାହିଁକିନା ତାଙ୍କ ଘର ଟୋଟାଲି ବୁଡ଼ି ଯାଇଥିଲା। ସିଏ ଏବେ ଫେରିକି ଦେଖୁଛନ୍ତି ତାଙ୍କ ଘରର କ'ଣ ଅବସ୍ଥା ଅଛି, ଆଉ କ'ଣ କେମିତି ଅଛି, କ'ଣ କେମିତି କରିବେ, କ'ଣ ଭାସି ଯାଇଛି, କ'ଣ ଅଛି। ଆଉ ରହିଲି, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।